ହେଲା। କାହିଁକି ଆମେ ଏକଥା କହୁଛୁ ଆଜ୍ଞା? ପ୍ରଥମ କଥା ହେଉଛି, ଯେତେବେଳେ ବାଇ ଇଲେକ୍ସନ୍ ଚାଲିଛି, ସମସ୍ତଙ୍କ ନଜର ନୂଆପଡ଼ାରେ ରହିଛି, ସେହି ସମୟରେ ହିଁ ଏ ରିପୋର୍ଟକୁ ସାର୍ବଜନୀନ କରିଦିଆଗଲା। ଭୋଟ ଚୋରି ପାଇଁ ବାଟ ଫିଟେଇ ଦିଆଗଲା। ସମସ୍ତେ ତର୍କ ବିତର୍କ ଆରମ୍ଭ କରିଦେଲେ ଏ ଉପରେ। ଦ୍ୱିତୀୟ କଥା, ଏଇଟା ହିଁ ଠିକ୍ ସମୟ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ। ଏଥିରେ ଦୋଷୀ କିଏ, ନିର୍ଦ୍ଦୋଷ କିଏ, ଲୋକ ଲୋଚନକୁ ଆସିବ ନାହିଁ ଏବଂ ଆମେ ଦକ୍ଷ ସରକାର ବୋଲି ନିଜକୁ ପ୍ରମାଣିତ କରି ପୁଣି ନିଜ ପିଠି ନିଜେ ଥାପୁଡ଼େଇବା ଆରମ୍ଭ କରିଦେବୁ। ଆଜ୍ଞା, ଆପଣଙ୍କର ମନେ ଥିବ, ଗତ ବର୍ଷ ରଥଯାତ୍ରା ସମୟରେ ବଡ଼ ଠାକୁର ତଳେ ପଡ଼ିଗଲେ। ସେ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବର୍ତ୍ତମାନ ଚଞ୍ଚକତାର ସହ ଏ ରିପୋର୍ଟକୁ ସାର୍ବଜନୀନ କଲା କରିଦିଆଗଲା, ଯେଉଁ ଚଞ୍ଚକତାକୁ ଓଡ଼ିଶା